ମନ୍ଦିର ନାଟ ମଣ୍ଡପ ଜଗମୋହନ ଏବଂ ନାଟ ମଣ୍ଡପ ସଂଯୋଗ ସ୍ଥଳରେ ସୃଷ୍ଟି ହୋଇଥିବା ଫାଟ ଏବେ ଦିନକୁ ଦିନ ମେଲିବାରେ ଲାଗିଛି। ଏ ଫାଟର ସ୍ଥିତି ଯାଞ୍ଚ କରିବା ପାଇଁ ଆଜି ଏସ୍ଆଇର ଉଚ୍ଚସ୍ତରୀୟ ଟିମ୍ ଶ୍ରୀମନ୍ଦିର ଆସି ଅନୁଧ୍ୟାନ କରିବେ। 2018ରେ ନାଟ ମଣ୍ଡପ ଜଗମୋହନ ସଂଯୋଗ ସ୍ଥଳରେ ଥିବା ଫାଟ ବୃଦ୍ଧି ପାଉଛି କି ନାହିଁ ସେ ନେଇ ଲଗାଯାଇଥିଲା କ୍ରାକ୍ ମିଟର, ଆଉ ରିଡିଂରେ ଫାଟ ମେଲୁଥିବାର ତଥ୍ୟ ମିଳିଛି। ଆଉ ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ବୈଷୟିକ ଟିମ୍, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ନାଟମଣ୍ଡପ ଫାଟର ସ୍ଥିତି ଅନୁଧ୍ୟାନ କରିଥିଲେ। ନାଟମଣ୍ଡପ କ୍ରାକ୍, ବିମ୍, ଷ୍ଟୋନ୍ ପକେଟ୍ ଏବଂ ଜଗମୋହନର ବାହାର କାର୍ଯ୍ୟ ଆଦିର ଅନୁଧ୍ୟାନ କରାଯିବ। ସେପଟେ ପୂର୍ବରୁ ସେପ୍ଟେମ୍ବର 17ରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମିକସ୍ କ୍ୟୁରି ଏନ୍ କେ ମହାନ୍ତି ନାଟମଣ୍ଡପ ସ୍ଥିତି ଅନୁଧ୍ୟାନ କରିଥିଲେ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ମାର୍ଚ୍ଚ 2023 ସୁଦ୍ଧା ନାଟମଣ୍ଡପର ମରାମତି କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବୋଲି କହିଛନ୍ତି ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ଅଧ୍ୟକ୍ଷ। ସେପଟେ ଏଏସ୍ଆଇର ଅବହେଳାକୁ ନେଇ ଆଗାମୀ 5 ବର୍ଷ ଯାଏ ଶ୍ରୀମନ୍ଦିରରେ କ'ଣ କ'ଣ କାର୍ଯ୍ୟ କରିବେ ତାହା ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ତାଗିଦ କରାଯାଇଥିଲା ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।